କୋର୍ଟରୁ ଆସିଲା ରାୟ। ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଏବେ ଗତ 2 ଦିନ ତଳେ କୋର୍ଟ ଦେଇଥିଲେ ରାୟ। ତେବେ 3-4 ବର୍ଷ ଧରି ବର୍ତ୍ତମାନ ଲାଗି ରହିଥିବା ବର୍ଷା ଅନୁଭବ କାହାଣୀର ବର୍ତ୍ତମାନ ହୋଇଛି ପରିସମାପ୍ତି। ସେମାନେ ଯେଉଁ ଡିଭୋର୍ସ ମାମଲା ଚାଲିଥିଲା କୋର୍ଟରେ, ତାହାକୁ ବର୍ତ୍ତମାନ ପରିସମାପ୍ତି ଘଟାଇଛନ୍ତି, ପରଦା ହଟେଇଛନ୍ତି ମାନ୍ୟବର କୋର୍ଟ। ତେବେ କଟକ ଫ୍ୟାମିଲି କୋର୍ଟ ବର୍ତ୍ତମାନ ଯେ ମାମଲା ଚାଲିଥିଲା, ତାହାର ଶୁଣାଣି କରିଛନ୍ତି କୋର୍ଟ। କୋର୍ଟ କହିଛନ୍ତି କି ପୁଣି ଥରେ ଏବେ ଏକାଠି ପୁଣି ଥରେ ହେବେ ବର୍ଷା ଅନୁଭବ। କାହିଁକି ନା ସେମାନେ ଡିଭୋର୍ସ ବର୍ତ୍ତମାନ ଆଗକୁ ଏବେ ହୋଇପାରିବନି। ତେବେ ମାନ୍ୟବର କୋର୍ଟ ଏବେ ବର୍ଷା ଅଭିନେତା ଅନୁପ ମହାନ୍ତିଙ୍କ ମାମଲାକୁ ବର୍ତ୍ତମାନ ଏବେ ଖାରଜ କରିଛନ୍ତି। ସେ କହିଛନ୍ତି କି ଆଗକୁ କେବେ ବି ଏବେ ଡିଭୋର୍ସ ହୋଇପାରିବନି ବର୍ଷା ଏବଂ ଅଭିନେତା ଅନୁପ ମହାନ୍ତିଙ୍କ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏମିତିକି ଶୁଣିବା ପରେ ବର୍ତ୍ତମାନ ସାରା ଓଲିଉଡ଼ରେ ସୃଷ୍ଟି ହୋଇଛି ହଇଚଇ ଏବଂ ସମସ୍ତେ କହୁଛନ୍ତି ପୁଣି ଥରେ କୋର୍ଟଙ୍କ ରାୟ ପରେ ଏବେ ଏକାଠି ହେବେ ବର୍ଷା ଅନୁପ। କାହିଁକି ନା ଯେବେ କୋର୍ଟରେ ପୁଣି ଥରେ ହେଇପାରିବନି ମାମଲା, ତେବେ ପୁଣି ଥରେ ଏକାଠି କାଳ ହୋଇପାରନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁପ। ଦର୍ଶକ ବନ୍ଧୁ, ଏବେ ସୂଚନା ଆସୁଛି କି ଅନେକ ଦିନ ପରେ ଏମିତି ଏକ ଖୁସି ଖବର ଆସିଛି, ଯାହାକୁ ଶୁଣିବା ପରେ ବର୍ଷା ପ୍ରିୟ ଅଭିନେତା ଅନୁପ ମହାନ୍ତିଙ୍କ ସମସ୍ତ ପ୍ରଶଂସା ବର୍ତ୍ତମାନ ଏବେ ଖୁସି ଥିବାର ଜଣା